ମହାମୃତ୍ୟୁଞ୍ଜୟ ମନ୍ତ୍ର ଗୋଟେ ଏନ୍ତା ମନ୍ତ୍ର ଏ ଯେ ମୃତ୍ୟୁ ବି ପାସ୍କେ ଆସବାର୍କେ ସାହସ ନାଇଁ କରେ। ଏ ମନ୍ତ୍ରରେ ଏତେ ଶକ୍ତି ଅଛେ, ଯମରାଜା ବି ଜୀବନ ନେବାର ଆଗରୁ ହଜାର ଥର ଭାବିଥାଏ। କାରଣ ହେଲା, ଏ ମହାମୃତ୍ୟୁଞ୍ଜୟ ମନ୍ତ୍ର ସ୍ୱୟଂ ମହାକାଲକେ ଖୁଶ କରିଥାଏ। ଆଉ ଯାହାର ଉପରେ ସ୍ୱୟଂ ମହାକାଲ ଖୁଶ ହେଇଗଲେ, ତାହାକେ ମୃତ୍ୟୁର ଆଉ କାଏଁ ଡର? ସ୍ୱୟଂ କାଲକେ, ମୃତ୍ୟୁକେ ହରାବାର୍ ଲାଗି ବୋଲି ଏ ମନ୍ତ୍ରର ଉତ୍ପତ୍ତି ହେଇଛେ। ଏ ମନ୍ତ୍ର କେନୁ ଆଇଲା, କିଏ ପହଲା କରି ଗାଇଥିଲା, ଚାଲ ଆଜି ଏ ଭିଡ଼ିଓରେ ସେ ବିଷୟରେ ଜାନମା। ଥରେ ମୃକଣ୍ଡ ବୋଲି ଗୋଟେ ଋଷିଟେ ଥିଲେ। ସେ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ। ହେଲେ ତାଙ୍କର ଭାଗ୍ୟରେ ଛୁଆ ପିଲା କିଛି ନାଇଥାଇ। ସେଥିର୍ଲାଗି ସେ ବହୁତ ଦୁଃଖୀ ରହୁଥିଲେ। ତାଙ୍କର କୁଣ୍ଡଲୀରେ ନିସନ୍ତାନ ବୋଲି ଲେଖାଯାଇଥିଲା। ଦିନେ ସେ ବିଚାର କଲେ, ଯଦି ମହାଦେବ ଏ ସଂସାରର ବିଧିବିଧାନକେ ବଦଲେଇ ଦେଇ ପାରୁଛନ୍, ଏ ସଂସାରର ନିୟମକେ ବଦଲେଇ ଦେଇ ପାରୁଛନ୍, ବେଲେ ମୋର୍ ଭାଗ୍ୟକେ କାଁ କରି ବଦଲେଇ ନାଇଁ ପାରବେ? ଏସବୁ ଭାବିକରି ସେ ଭଗବାନ ଶିବଙ୍କର ପୂଜା ଆରାଧନାରେ ଲାଗି ପଡ଼ିଲେ। ଦିନ ରାତ ଘୋର ତପସ୍ୟା କଲେ। ବହୁତ ଦିନ ତକ୍ ତପସ୍ୟା କଲା ପରେ ଭଗବାନ ମହାଦେବ ତାଙ୍କର ତପସ୍ୟାରେ ଖୁଶ ହେଇଗଲେ ଆଉ ମୃକଣ୍ଡ ଋଷିକେ କହିଲେ, ମୁଇଁ ବିଧିର ବିଧାନକେ ବଦଲେଇ ଦେଇକରି ତମର ଇଚ୍ଛା ପୂରଣ କରୁଛେଁ, ତମକୁ ସନ୍ତାନ ପ୍ରାପ୍ତିର ବରଦାନ ଦଉଛେଁ। ଏ କଥା ଶୁଣିକରି ମୃକଣ୍ଡ ଋଷି ବହୁତ ଖୁସି ହେଇଗଲେ। ଭଗବାନ ପୁଣି କହିଲେ, ସନ୍ତାନ ପ୍ରାପ୍ତି ସାଙ୍ଗେ ସାଙ୍ଗେ ତମର ଜୀବନରେ ଗୋଟେ ବହୁତ ବଡ଼ ଦୁଃଖ, ବହୁତ ବଡ଼ ବିପଦଟେ ଆସବା। କିନ୍ତୁ ସେଇଟା କାଣା, ଭଗବାନ ଆଉ ତାଙ୍କୁ ସେ ବିଷୟରେ କିଛି ନାଇଁ କହିଲେ। ବରଦାନ ପାଇଲା ପରେ ବହୁତ ଜଲ୍ଦି ମୃକଣ୍ଡ ଋଷିଙ୍କ ଘରେ ଗୋଟେ ପୁତ୍ର ଜନ୍ମ ହେଲା। ମୃକଣ୍ଡ ଋଷି ବହୁତ ଖୁସିରେ ତାର ନାମ ମାର୍କଣ୍ଡେ ରଖିଲେ। ଯେତେବେଲେ ତାର କୁଣ୍ଡଲୀ ବନାଗଲା, ଜଣା ପଡ଼ିଲା ଯେ ତାର ଆୟୁଷ ସିରିଫ 12 ବରଷ ଅଛେ। ପୁଅକେ ପାଇକରି ମୃକଣ୍ଡ ଋଷି ଯେତେ ଖୁସି ଥିଲେ, ତାଙ୍କର ସବୁ ଖୁସି ଦୁଃଖରେ ବଦଳିଗଲା। ତାଙ୍କର ଘରେ ତାଙ୍କ ସ୍ତ୍ରୀ ଉପରେ ଲାଗଲା ଯେନ୍ତା କି ଦୁଃଖର ପାହାଡ଼ ମାଡ଼ି ବସଲା। ମୃକଣ୍ଡ ଋଷି ନିଜ ସ୍ତ୍ରୀର ମନକେ ବୁଝାବାର୍ ଲାଗି କହିଲେ, ଯେନ୍ ଭଗବାନ ତାର ଜନ୍ମ ଲାଗି ବରଦାନ ଦେଇଥିଲେ, ସେ ହିଁ ତାହାକେ ବଞ୍ଚାବେ। ଆମେ ଆଉ କାଣା କରିପାରମା? ତାପରେ ଧୀରେ ଧୀରେ ଦିନ ବିତି ବସଲା ଆଉ ସେ ଛୋଟ ଛୁଆଟା ବଡ଼ ହୋଇ ବସଲା। ଛୁଆ ଯେନ୍ତା ଯେନ୍ତା ବଡ଼ ହେଉଥାଏ, ମା ବୁଆର ଚିନ୍ତା ଆହୁରି ବଢ଼ି ବଢ଼ି ଚାଲିଥାଏ। ମାର୍କଣ୍ଡେ ଧୀରେ ଧୀରେ ବଡ଼ ହେଲା ପରେ ଦେଖିଲେ ଯେ ତାଙ୍କର ମାତା ପିତା କିଛି ଗୋଟେ ଚିନ୍ତା କରୁଛନ୍, ସବୁବେଲେ ଦୁଃଖରେ ରହୁଛନ୍। ଦିନେ ସେ ମାତା ପିତାକେ ଏସବୁର କାରଣ ପଚାରିଲେ। କାରଣ ଜାନବାର୍କେ ବହୁତ ଜିଦ୍ କଲେ। ଶେଷକେ ତାଙ୍କର ମା ତାଙ୍କର 12 ବରଷ ତକ୍ ଆୟୁଷ ଅଛେ ବୋଲି ବତେଇଦେଲେ। କିନ୍ତୁ ମାର୍କଣ୍ଡେ ଏ କଥା ଶୁଣିକରି ଟିକେ ବି ପରିଶାନ ନାଇଁ ହେଲେ ଆଉ ମାତା ପିତାକେ ବି ପରିଶାନ ନାଇଁ ହୁଅ ବୋଲି କହିଲେ। ସେ ଦୀର୍ଘାୟୁ ହେବାର୍ ଲାଗି ମହାକାଳଙ୍କର ପୂଜା ଆରାଧନା କରବେ ଆଉ ଦିନେ ନିଶ୍ଚୟ ଦୀର୍ଘାୟୁ ହେବାର ବରଦାନ ପାଇବେ ବୋଲି ବିଶ୍ୱାସ ରଖବାର୍କେ କହିଲେ। ତାପରେ ମାର୍କଣ୍ଡେ ଭଗବାନ ଶିବଙ୍କର ପୂଜା ଆରାଧନା ଲାଗି ମହାମୃତ୍ୟୁଞ୍ଜୟ ମନ୍ତ୍ରର ରଚନା କଲେ ଆଉ ଶିବଙ୍କର ମନ୍ଦିରରେ ବସିକରି ଏ ମନ୍ତ୍ରର ଅଖଣ୍ଡ ଜପ ଆରମ୍ଭ କରିଦେଲେ। ଦିନ ରାତ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥାନ୍। ଏମିତି କରି ସେ ସମୟ ବି ଆସିଗଲା, ଯେତେବେଲେ ତାଙ୍କୁ 12 ବରଷ ହେଇଗଲା। ଯେନ୍ତା ତାଙ୍କୁ 12 ବରଷ ହେଇଗଲା, ତାଙ୍କର ଜୀବନ ନେବାର୍ ଲାଗି ଯମଦୂତ ମାନେ ପହଞ୍ଚିଗଲେ। ଦେଖିଲେ ଯେ ମାର୍କଣ୍ଡେ ମହାକାଳଙ୍କର ପୂଜା ଆରାଧନାରେ ଲାଗି ପଡ଼ିଛନ୍, ମନ୍ତ୍ର ଜପୁଛନ୍। ସେମାନେ କିଛି ସମୟ ତକ ଅପେକ୍ଷା କଲେ, କିନ୍ତୁ ମାର୍କଣ୍ଡେ ଲଗାତାର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପି ଚାଲିଥିଲେ। ଧୀରେ ଧୀରେ ସମୟ ବି ବିତି ବସଲା, କିନ୍ତୁ ଯମଦୂତମାନଙ୍କର ସାହସ ନାଇଁ ହେଇପାରିଲା ଯେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥିବା ମାର୍କଣ୍ଡେଙ୍କର ଜୀବନ ନେବାର୍କେ। ସେମାନେ ସେ ଜାଗାରୁ ଫେରିଗଲେ ଆଉ ଯାଇକରି ଯମରାଜାକେ ସବୁ କିଛି କହିଲେ। ସବୁ କଥା ଶୁଣିଲା ପରେ ଯମରାଜା ନିଜେ ବାହାରି ପଡ଼ିଲେ ମାର୍କଣ୍ଡେର ଜୀବନ ନେବାର୍ ଲାଗି। ସାଙ୍ଗେ ସାଙ୍ଗେ ଯାଇକରି ପହଞ୍ଚିଗଲେ। ମାର୍କଣ୍ଡେ ଯମରାଜାଙ୍କୁ ଦେଖିକରି ଆଉ ଜୋରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପି ବସିଲେ ଆଉ ଶିବଲିଙ୍ଗକେ ଧରିକରି ଜୋରରେ ଲଟକି ଗଲେ। ତାପରେ ଯମରାଜା ଜବରଦସ୍ତି ସେ ଜାଗାରୁ ମାର୍କଣ୍ଡେକେ ଘିଚି ବସଲେ। ଇ ସମୟରେ ସେ ଜାଗାରେ ଗୋଟେ ଭୟଙ୍କର ଆୱାଜ ଆସିଲା। ସାରା ପୃଥିବୀ ଥରି ବସଲା। ନିଜର ହାତେ ତ୍ରିଶୂଲ ଧରି ସ୍ୱୟଂ ମହାକାଲ ସେ ଜାଗାରେ ପ୍ରକଟ ହେଇଗଲେ। ଭୟଙ୍କର ରାଗି ଯାଇକରି ଯମରାଜାକେ କହିଲେ, ମୋର୍ ନାଁ ଜପୁଥିବା ମୋର୍ ଭକ୍ତର ଜୀବନ ନେବାର୍କେ ସାହସ କେନ୍ତେକିରି କଲ? ମହାକାଲଙ୍କର ଏ ରୁଦ୍ର ରୂପ ଦେଖିକରି ଯମରାଜା ବି ଡରିଗଲେ ଆଉ କହିଲେ, ହେ ପ୍ରଭୁ, ମୁଇଁ ତ ମୋର୍ କାମ କରୁଛେଁ। ପ୍ରଭୁ, ଆପଣ ହିଁ ମୋତେ ଜୀବମାନଙ୍କର ପ୍ରାଣ ନେବାର୍କେ କାମ ଦେଇଛନ୍। ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ। ତାପରେ ଯେ ମହାକାଲ ପ୍ରଭୁଙ୍କର ରାଗ ଶାନ୍ତ ହେଲା। ସିଏ କହିଲେ, ମାର୍କେଣ୍ଡର ପୂଜା ଆରାଧନାରେ ମୁଇଁ ସନ୍ତୁଷ୍ଟ ହେଇକରି ତାହାକେ ଦୀର୍ଘାୟୁ ହେବାର ବରଦାନ ଦେଉଛେଁ। ତମେ ଆଉ ତା ଜୀବନ ନେଇ ନାଇଁ ପାର। ଏ କଥା ଶୁଣିକରି ଯମରାଜା କହିଲେ, ହେ ପ୍ରଭୁ, ଆପଣଙ୍କର ଆଜ୍ଞାର ପାଳନ କଲି। ଆଜିନୁ ଯିଏ ବି ମାର୍କଣ୍ଡେ ଦ୍ୱାରା ଲେଖାଯାଇଥିବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥିବା, ତାହାର କିଛି ବି କ୍ଷତି କରି ନାଇଁ ପାରେ। ଏନ୍ତେ କରି ମାର୍କଣ୍ଡେଙ୍କୁ ଦୀର୍ଘାୟୁ ହେବାର ବରଦାନ ମିଳିଗଲା। ଆଉ ଶିବ ଭକ୍ତମାନଙ୍କୁ ରୋଗ ବ୍ୟାଧି ମୃତ୍ୟୁରୁ ବଞ୍ଚିବାର ଲାଗି ମହାମୃତ୍ୟୁଞ୍ଜୟ ମନ୍ତ୍ର ମିଳିଗଲା। ॐ नमः शिवाय।